ଆଜ୍ଞା ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର। ଆଜକୁ 1.5 ବର୍ଷ ପାଖାପାଖି ହେବ ମୁଁ କ୍ୟାପିଟାଲ ହସ୍ପିଟାଲରେ ବ୍ରେନ୍ ଷ୍ଟ୍ରୋକ୍ ନ୍ୟୁରୋଲୋଜିରେ ଟ୍ରିଟମେଣ୍ଟ ହେଉଛି। କିନ୍ତୁ ଦୁଃଖର ବିଷୟ ଗଭର୍ଣ୍ଣମେଣ୍ଟ ମେଡିକାଲରେ ସମସ୍ତ ନ୍ୟୁରୋଲୋଜି ବ୍ରେନ୍ ଷ୍ଟ୍ରୋକ୍ର ମେଡିସିନ ମିଳୁନାହିଁ। ଏହା ପୂର୍ବରୁ ମୁଁ ଗୋଟେ ଚ୍ୟାନେଲ କରିକି ହ୍ୟୁମାନିଟି ଫାଷ୍ଟ କେୟାର ନାମକ ଚ୍ୟାନେଲ କରିକି ଆପଣମାନଙ୍କୁ ସମସ୍ତଙ୍କୁ ଭିଡ଼ିଓ କରିକି ନିବେଦନ କରିଥିଲି। ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ନିବେଦନ କରିଥିଲି, ମିଡ଼ିଆ ଭାଇ ଭଉଣୀମାନଙ୍କୁ ନିବେଦନ କରିଥିଲି, ଫଣ୍ଡରାଇଜର ଭାଇ ଭଉଣୀମାନଙ୍କୁ ନିବେଦନ କରିଥିଲି, ଆଉ ଆଉ କାହାକୁ ସମସ୍ତଙ୍କୁ ମୁଁ ନିବେଦନ କରିଥିଲି। ଫଣ୍ଡରାଇଜର, ମିଡ଼ିଆ ଭାଇମାନେ, ସୋସିଆଲ ଅର୍ଗାନାଇଜେସନ ଭାଇ ଭଉଣୀମାନେ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ସମସ୍ତଙ୍କୁ, ଆଉ ସର୍ବସାଧାରଣଙ୍କୁ ସମସ୍ତଙ୍କୁ ମୁଁ ନିବେଦନ କରିଥିଲି ଯେ ଯେହେତୁ ସମସ୍ତ ମେଡିସିନ ଯେହେତୁ ବ୍ରେନ୍ ଷ୍ଟ୍ରୋକ୍ର ମିଳୁନି କ୍ୟାପିଟାଲ ହସ୍ପିଟାଲ ବା କୌଣସି ଗଭର୍ଣ୍ଣମେଣ୍ଟ ମେଡିକାଲରେ, ସେଥିପାଇଁ ବ୍ରେନ୍ ଷ୍ଟ୍ରୋକ୍ ନ୍ୟୁରୋ ସମସ୍ତ ମେଡିସିନ ଆଭେଲେବଲ କରିବା ପାଇଁ ମୁଁ ନିବେଦନ କରିଥିଲି। ଆଉ କିଛି କିଛି ଆର୍ଥିକ ସାହାଯ୍ୟ କରିବା ପାଇଁ ମଧ୍ୟ ନିବେଦନ କରିଥିଲି। କିନ୍ତୁ ଦୁଃଖର ବିଷୟ ଆଜକୁ 1.5 ବର୍ଷ ପାଖାପାଖି ହେବ ଆଉ ଭିଡ଼ିଓଟି କରିବା ମଧ୍ୟ ମୋର 4 ମାସ ପାଖାପାଖି ହେବ କେହି ଆଶାନୁରୂପକ ଆର୍ଥିକ ସାହାଯ୍ୟ କରିପାରୁନାହାନ୍ତି। କାହିଁକି ସାହାଯ୍ୟ କରିପାରୁନାହାନ୍ତି ମୁଁ ବି ଜାଣିପାରୁନାହିଁ। ହୁଏତ ସଂସାରରେ ମାନବିକତା ହଜିଯାଇଛି କି ମଣିଷପଣିଆ ହଜିଯାଇଛି ନା କ'ଣ ତାଙ୍କର କ'ଣ ଅସୁବିଧା ହେଉଛି। ମୁଁ ତ କହୁନି ଯେ ଆପଣମାନେ ସମସ୍ତେ ସେତୁ ବନ୍ଧ ବାନ୍ଧିବା ପାଇଁ ପଥର ଖଣ୍ଡେ ଖଣ୍ଡେ ପକାନ୍ତୁ, ଗୁଣ୍ଡିଚି ମୂଷା ଭଳିଆ ହେଇକି ଟିକେ ବାଲି ଟିକେ ଝାଡ଼ିବା ପାଇଁ ମୁଁ ସମସ୍ତଙ୍କୁ ନିବେଦନ କରୁଛି। ଗଭର୍ଣ୍ଣମେଣ୍ଟକୁ ମଧ୍ୟ ନିବେଦନ କରୁଛି, ସୋସିଆଲ ଅର୍ଗାନାଇଜେସନ ଭାଇ ଭଉଣୀମାନଙ୍କୁ ନିବେଦନ କରୁଛି, ଫଣ୍ଡରାଇଜର ମାନଙ୍କୁ ନିବେଦନ କରୁଛି, ସୋସିଆଲ ମିଡ଼ିଆ ଭାଇ ଭଉଣୀମାନଙ୍କୁ ନିବେଦନ କରୁଛି, ସୋସିଆଲ ଅର୍ଗାନାଇଜେସନ ଭାଇ ଭଉଣୀମାନଙ୍କୁ ନିବେଦନ କରୁଛି, ସମସ୍ତଙ୍କୁ ନିବେଦନ କରୁଛି ଯେ କ'ଣ ତାଙ୍କର ମୁଁ କିଛି ବୁଝିପାରୁନାହିଁ କାହିଁକି ଆର୍ଥିକ ସାହାଯ୍ୟ ସହଯୋଗ କରିପାରୁନାହାନ୍ତି। କିଛି କିଛି ସହଯୋଗ କଲେ ହୁଏତ କାହା ଜୀବନ ଟିଏ ବଞ୍ଚିଯିବ। ହୁଏତ ମୁଁ ଆପଣମାନଙ୍କ ସହଯୋଗରେ ହୁଏତ ଆରୋଗ୍ୟ ଲାଭ କରିଯାଇପାରିବି। କିନ୍ତୁ ମୋ ପାଇଁ ସହଯୋଗରେ ହାତ ବଢ଼ାଇବା ବେଳକୁ ସେମାନଙ୍କର ହୁଏତ ନିଦ ଭାଙ୍ଗୁନି ବା ମାନବିକତା ହଜିଯାଉଛି ନା ସେମାନେ କ'ଣ ହେଉଛନ୍ତି। ମୋତେ ସାହାଯ୍ୟ ସହଯୋଗ କଲେ ଆପଣମାନଙ୍କୁ କିଏ ଗାଣ୍ଡି ମାରିଦେବ କି? ଯଦି ଆପଣମାନଙ୍କୁ କିଏ ଗାଣ୍ଡି ମାରିଦେବ ତଳେ ମୋର ନମ୍ବର ଅଛି, ଆକାଉଣ୍ଟ ନମ୍ବର ଅଛି, ମୋବାଇଲ ନମ୍ବର ଅଛି। ନାଇଁ ଭାଇ, ଆମେ ଆପଣଙ୍କୁ ସାହାଯ୍ୟ କରିବାକୁ ଯାଇକିରି ଆମକୁ ଅମୁକ ଲୋକ ଅସୁବିଧାରେ ପକେଇଲେ ବା କୌଣସି ଆକ୍ସନକୁ ନେଲେ ବା କୌଣସି କ'ଣ ସୋଦାକା କଲେ, ମୁଁ ସେମାନଙ୍କର ଗାଣ୍ଡି ମାରିବି କାହିଁକି? କାମ ବାଣ୍ଡ ଫାଳେ ଓଡ଼ିଶା ଲମ୍ବିଛି। କାରଣ ଯେହେତୁ ମୁଁ କାମ କରୁଥିଲି କୋଉଥିରେ ଜାଣିଛନ୍ତି? ଯାହା ପୂର୍ବରୁ ଗୋଟେ ଇଣ୍ଟରନ୍ୟାସନାଲ ଲେବୁଲ ଏନଜିଓରେ, ଯେହେତୁ ଇଣ୍ଟରନ୍ୟାସନାଲ ଲେବୁଲ ଏନଜିଓରେ କାମ କରୁଥିଲି, ଏଇଟା ଓଡ଼ିଶା ବେସିସ୍ ଆମର ନେଟୱାର୍କିଂ ଅଛି। ଓଡ଼ିଶା ବେସିସ୍ ସବୁଆଡ଼େ ଆମର ସମ୍ପର୍କ ଭଲ ଅଛି, ସାରା ଓଡ଼ିଶାରେ 30ଟା ଯାକ ଜିଲ୍ଲାରେ। ସେଥିପାଇଁ ତମମାନଙ୍କୁ ଯଦି କିଏ ଗାଣ୍ଡି ମାରିବ ମୁଁ ତା ଗାଣ୍ଡି ଗୋଡ଼େଇ ତୋଡ଼େଇକି ମାରିବି, ସେଥିପାଇଁ କିଛି ଅସୁବିଧା ନାହିଁ। ଆପଣମାନେ ବିନ୍ଦାସ ଭାବରେ ସାହାଯ୍ୟ ସହଯୋଗ କରିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଚେଷ୍ଟା ନୁହଁ ମୋ ବାଣ୍ଡ ଦିଅନ୍ତୁ। ଚେଷ୍ଟା କଲେ କ'ଣ ବାଣ୍ଡ ମୋର କ'ଣ ରୋଗ ଆରୋଗ୍ୟ ଭଲ ହେଇଯିବ କି? ତମକୁ ବାରମ୍ବାର ଭଦ୍ରାମୀରେ ନିବେଦନ କଲି, ମା ଭଉଣୀ କରିକି ଆଜ୍ଞା ମା ଭାଇ ଭଉଣୀ ସମସ୍ତଙ୍କୁ ନିବେଦନ କରିକି କହିଲି। ଆଉ କ'ଣ ବାଣ୍ଡ ତମକୁ ଆଉ କେତେ ଭଦ୍ରାମୀରେ ବୁଝେଇଲେ ବୁଝିବ? ଗଭର୍ଣ୍ଣମେଣ୍ଟ ତ ଏକାଳେ ବାଣ୍ଡ ଛୋଡୁଛି। ଆଉ ଭୋଟ ଏଥରକ ପାଇଗଲୁ, 5 ବର୍ଷ ହେଲେ ଗାଣ୍ଡି ମସ୍ତି କରିବୁ, ଆର 5 ବର୍ଷ ମୁଁ ତ ଗାଣ୍ଡି ଫଟେଇବି। କାହିଁ କହିଲୁ? ମୋର ହଉଛି ମାନେ କ'ଣ କହିଲୁ, ମାନେ ସାରା ଓଡ଼ିଶାରେ ନେଟୱାର୍କ ଭଲ ଅଛି। ତ ତମମାନଙ୍କୁ ଯଦି ଆମେ ଜିତେଇ ପାରୁଛୁ, ତମମାନଙ୍କୁ ବାଣ୍ଡ ଆମେ ଖସେଇ ପାରିବୁନି? ତମ ଗାଣ୍ଡି ଆଗେ ସେ ଫଟେଇବୁ। ତୁ ବାଣ୍ଡ ମରଣ ତୋ ଦ୍ୱାରା ବଇଁଶୀ ବଜେଇ ଆସିବନି, ତୁ ବାଣ୍ଡ ମୋ ବଇଁଶୀଟା ନେଇକି ବଜେଇ ତୁରୁ ତୁରୁ କରିକିରି ସାହାଯ୍ୟ କରେ। ସେଥିରେ ଲେଖା ହେଇଛି ଆକାଉଣ୍ଟ ନମ୍ବର, ସେଥିରେ ଫୋନ ନମ୍ବର, ସେଥିରେ ସବୁ ଜିନିଷ ଅଛି। ଆଉ ବାଣ୍ଡକୁ ଶୋଇ ପଡୁଛୁ କ'ଣ ବଇଁଶୀ ଫୁଙ୍କିକିରି? ସାହାଯ୍ୟ ସହଯୋଗରେ ପଇସା ହାତର ବଢା। ସମସ୍ତ ଗଭର୍ଣ୍ଣମେଣ୍ଟର ଯେତେକ କର୍ମକର୍ତ୍ତା ଅଛନ୍ତି, ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶାର ସୋସିଆଲ ଭାଇ ଭଉଣୀମାନେ ଆଉ ଫଣ୍ଡରାଇଜର ଭାଇ ଭଉଣୀମାନେ ସମସ୍ତଙ୍କୁ ନିବେଦନ କରୁଛି, ସର୍ବସାଧାରଣ ମାନେ ସମସ୍ତ ଲୋକ ବ୍ୟକ୍ତି ବିଶେଷଙ୍କୁ ନିବେଦନ କରୁଛି। ଆଜି ମୁଁ ବାଧ୍ୟ ହେଉଛି ଏ ଟାଇପର ଆପଣମାନଙ୍କୁ କହିବା ପାଇଁ, କାରଣ ନ କହିଲେ ଆପଣମାନଙ୍କର ବାଣ୍ଡ ନିଦ ପୁରା ଭାଙ୍ଗୁନି। ଏରା ଘିଅଣା ତମକୁ ଦେଲେ ତମ ନିଦ ଭାଙ୍ଗିବ, କାରଣ ସାହାଯ୍ୟ ସହଯୋଗ କରିବ। କାରଣ ତମର ମାନବିକତା ହଜିଗଲାନି ବୋଲି ତମକୁ ଟିକେ ଚୋଦନ ଦରକାର। ଚୋଦନ ହେଲେ ତମ ମାନବିକତାଟା କ'ଣ ହବ? ଟିକେ ଚେଇଁ ଉଠିବ, ଜାଗି ଉଠିବ। ସେଇ ତମ ମାନବିକତାଟା ମଣିଷ ପଣିଆ ଏ ପୃଥିବୀରୁ ଚେଇଁ ଉଠିବା ପାଇଁ, ଜାଗି ଉଠିବା ପାଇଁ ଏମିତି ବେଳେ ବେଳେ ଚୋଦନ ଦିଆଯାଏ। ଏଇ ଚୋଦନ ସେଇଥିପାଇଁ ତମମାନଙ୍କୁ ଦଉଛି। ଆଉ ଏଥର ଯଦି ଚୋଦନ ନ ହବ, ଯଦି ନ ଶୁଣିବ, ଯଦି ମାନେ କାଲିଠୁ ଯଦି କିଛି ଆର୍ଥିକ ସାହାଯ୍ୟ ସହଯୋଗ ଯଦି ନ ଆସିଲା, ପୁଣି ଭିଡିଓ କରାହବ, ପୁଣି ତମମାନଙ୍କୁ ଚୋଦନ ଦିଆହବ, ଡେଲି ଚୋଦନ ଦିଆହବ। ତାହେଲେ ଚୋଦନ ଦେଲେ ତମମାନଙ୍କର ମାନବିକତାଟା ଚେଇଁ ଉଠିବ, ଜାଗି ଉଠିବ।
ମୁଁ ଯଦି ତମର ନିଜର ହେଇଥାନ୍ତି, ଗୋଟେ ନିଜର ଭାଇ ବନ୍ଧୁ କୁଟୁମ୍ବ ଯଦି ଗୋଟେ ହେଇଥାନ୍ତି, ମୋ ମାଡ ମତେ ତମେ ସାହାଯ୍ୟ କରିନଥାନ୍ତ? କାହିଁ ତମକୁ ସାହାଯ୍ୟ କରିବାକୁ କିଏ ଗାଣ୍ଡି ମାରି ଦଉଛନ୍ତି? ତମକୁ କେହି ଗାଣ୍ଡି ମାରିନି, ସାହାଯ୍ୟ କଲେ କିଏ କାହାକୁ ଗାଣ୍ଡି ମାରେ? ମୋର ଆଶୀର୍ବାଦ ମିଳେ। ଯଦି କିଏ ଗାଣ୍ଡି ମାରିଲା, ମୋ ଫୋନ ନମ୍ବର ଅଛି, ମତେ ଫୋନ କରିବ, ମୁଁ ତାକୁ ଗାଣ୍ଡି ମାରିବି। ରହିଲି ଆଜ୍ଞା, ନମସ୍କାର। ରହିଲି ଅର୍ଥ ମାନେ ଆପଣ ମାନଙ୍କ ହୃଦୟରେ ରହିଲି। ଆଉ ଆଶା କରିବି ମାନବିକତାର ଉଦୟ ହଉ। ଜୟ ମାନବବାଦ। ସାହାଯ୍ୟ କରନ୍ତୁ, ସହଯୋଗ କରନ୍ତୁ, ଆଶା କରୁଛି। ନହେଲେ ନାଇଁ ପୁଣି ଚୋଦଣ ଶୁଣିବେ।